ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଭଲରେ ଥିବେ ଆପଣ ସମସ୍ତେ। ଆସନ୍ତୁ ଆଜି ଆମେ ଦହିବରା, ଅତି ସହଜରେ ଦହିବରା ବନେଇବା ଶିଖିବା। ଦେଖନ୍ତୁ, ମୁଁ ପ୍ରଥମେ 2 କପ୍ ବିରି ନେଇଯାଇଥିଲି, ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାପରେ ତା ଦେହରେ ପାଣି ନ ଦେଇ ଅଳ୍ପ ଟିକେ ପାଣି ଦେଇ ବାଟି ଆଣିଥିଲି। ବାଟିଆ 15 ମିନିଟ୍ ଖଣ୍ଡେ ତାକୁ ରଖିଦେଇଥିଲି। ଏବେ ଚାଲନ୍ତୁ ଆମେ ଦହିବରା ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଦହିବରା ପାଇଁ ମୁଁ ଏଠି ସବୁ କେମିତି ବରାରେ ପଡ଼ିବା ପାଇଁ ସବୁ ସଜାଡ଼ିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ଦହିବରା ପ୍ରସ୍ତୁତ କରିବା। ଦହିବରା ବନେଇବା ପାଇଁ ପ୍ରଥମେ ମୁଁ ଏଇ କପ୍, ଏଇ ଗିନାରେ 2 ଗିନା ନେଇଥିଲି ବିରି। ଏବେ ସୁଜି ମୁଁ ଟିକେ କପ୍ ଆଣିଛି, ଦେଖିବା କେତେ ପକାଇବେ। ଅଧା କପ୍ ପକାଇବେ। ଦେଖନ୍ତୁ, ମୁଁ ଅଧା ପକାଇ ଦେଇଛି। ଏବେ ଚାଲନ୍ତୁ ତାକୁ ଫେଣ୍ଟି ଦେବା, ମିଶାଇ ଦେବା। ସୁଜି ଆଉ ବିରିକୁ ଭଲସେ ମିଶାଇ ଦେବେ, ବିରିଟାକୁ ବି ଭଲସେ ଫେଣେଇ ଦେବେ। ଆପଣ ପକାଇ ଦିଅନ୍ତୁ, ମିଶାଇକି ବି ଫେଣେଇ ଦେବେ। ଏବେ ଦେଖନ୍ତୁ, ମୁଁ ସୁଜି ଆଉ ବିରିକି ବି ଭଲସେ ଫେଣ୍ଟି ଦେଇଛି। ଦେଖନ୍ତୁ, ବେଶୀ ପାଣିଆ କରିବେନି। ଏଇ ଷ୍ଟେଜ୍ରେ ରଖିଲେ ସୁଜି ବି ଫୁଲିବ। ଆ ଦେହରେ ଆମେ ଆଉ କିଛି ଆଡ଼୍ କରିବା। ହେଉଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଛେଚିକି ତାକୁ ମୁଁ ଦେଇଦେଇଛି। କିଛି ଗୋଟା ଜିରା କିଛି ପକାଇଦେବେ। ଜୁଆଣି ବି ଆପଣ ଯଦି ପସନ୍ଦ ଥିବ, ଆପଣ ଜୁଆଣି ବି ପକାଇ ପାରିବେ। ମୋତେ ଜୁଆଣି ପସନ୍ଦ ନୁହଁ, ସେଥିପାଇଁ ମୁଁ ପକାଉନି। ଭୃସଙ୍ଗ ପତ୍ର କିଛି ପକାଇଦେବା ତା ଦେହରେ। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ, କିନ୍ତୁ ଗୋଟାରେ ଟିକେ ଦେଖାଯାଏ ଭଲ, ଫ୍ଲେଭର୍ ବି ଟିକେ ଅଲଗା ବହୁତ ଭଲ ଆସେ। ଏବେ ଲୁଣ ପକାଇଦେବା। ବରାର ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ସବୁ ଜିନିଷକୁ ଆମେ ତାକୁ ମିଶାଇ ଦେବା। ଦେଖନ୍ତୁ, ମୁଁ ଏବେ ସବୁ ମିଶାଇ ଦେଉଛି। ମୁଁ ଏଥିରେ ଲାଷ୍ଟକୁ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି, ବାସ୍ନାଟା ଟିକେ ଆସିବା ପାଇଁ, ଖାଇଲେ ବି ହଜମ ହେଇଯିବ। ଏବେ ତାକୁ ଫେଣ୍ଟି ଦେଉଛି, ଭଲସେ ମିଶାଇ ଦେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲସେ ଫେଣ୍ଟି ଦେଇଛି। ଏବେ ଆକୁ ଆମେ 15 ମିନିଟ୍ ପାଇଁ ଘୋରେଇକି ରଖିଦେବା। ଯେହେତୁ ସୁଜିଟା ଆମେ ପକାଇଛେ, ସୁଜିଟା ଫୁଲିବ, ନହେଲେ ବରାଟା ଭଲ ହେବନି। ମୁଁ ଏବେ ସୁଜିଟା ଘୋରେଇକି ରଖିଦେଉଛି। ଏ ଦେଖନ୍ତୁ, ସୁଜି ମୋର ଏତିକି ବଳି ଯାଇଛି। ଏବେ ମୁଁ ଅଧ ତାଟିଆଠୁ ଟିକେ ଅଧିକ ପକାଇ ଦେଇଛି। ଆପଣ ଆପଣଙ୍କ ବିରି ଅନୁସାରେ ପକାଇବେ।